ଭରତପୁର ପୋଲିସର ଅମାନୁଷିକ ଅତ୍ୟାଚାର ପାଇଁ ଏବେ ରାଜ୍ୟ ତମାମ ପୋଲିସ ଉପରେ ଆଙ୍ଗୁଠି ଉଠିଥିଲା ବେଳେ ପୋଲିସ ମଧ୍ୟ ବଦନାମ ହୋଇଛି। ଏ ଘଟଣା ନ ସରୁଣୁ ଏବେ କେନ୍ଦ୍ରାପଡ଼ାରେ ମଧ୍ୟ ସମରୂପ ଘଟଣା ଘଟିଛି। ପୋଲିସର ମାଡ଼ରେ ବର୍ତ୍ତମାନ ଜଣେ ଅବସ୍ଥା ଶୋଚନୀୟ ହୋଇଛି, ସେ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହୋଇଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ାର ରାଜନଗର ପୋଲିସର ଘଟଣା। କ'ଣ ଥିଲା ସେଦିନ ଘଟଣା ଆଜ୍ଞା, କ'ଣ କରନ୍ତି ଆପଣ? ମୋର ଆଜ୍ଞା ଚାହା ପାନ ଦୋକାନ, ରାସନ ଭଲ ମନ୍ଦ ଛୋଟ ଦୋକାନଟିଏ। ଆଉ ମୁଁ ଦୋକାନରେ ଥିଲି 9:30 ବେଳେ, ସିଆଡ଼ୁ ଭ୍ୟାନ୍ଟିଏ ଆସିଲା ଦୋକାନ ପାଖରେ ଷ୍ଟାଣ୍ଡିଂ କରି ମୋତେ ଯାଇ ଡାକିଲେ, ପଚାରିଲେ ଅଦିତ୍ୟ ବିଶ୍ୱାଳ ଘର କି? ନା ଦୋକାନ କି? ମୁଁ କହିଲି ନା। ଅଦିତ୍ୟ ବିଶ୍ୱାଳ ଘର କେଉଁଠି? ମୁଁ କହିଲି ଆଗରେ। ସେମାନେ ସବୁ ଆଗରେ ବୋଲି ତାଙ୍କର କିଛି ଦୂର ପଳେଇଲେ। ସେ ଯାଇକିରି ରିଟର୍ନ ଆସି ମୋତେ କହିଲେ, ଆରେ ମୋତେ ଗାଳି ଗୁଲଜ କରି କହିଲେ, ଆରେ ଆମକୁ ମିଛ କଥା କ'ଣ କହିଲୁ? ଏଡ଼େ ଇଏ ମାନେ ବହୁତ କଥା ମୋତେ ଖରାପ ଭାଷାରେ ଗାଳି ଦେଇକିରି ମୋତେ ପିଟାପିଟି କଲେ ଚାରିଜଣ, ସିଂ ବାବୁ ଆଉ ତାଙ୍କ ଷ୍ଟାଫ୍। କ'ଣ ହେଇଛି, କ୍ଷତି କ'ଣ ହେଇଛି ଆପଣଙ୍କ ଶରୀରରେ, କ'ଣ କ୍ଷତି ସବୁ ହେଇଛି? ଏସବୁ ଦେଖନ୍ତୁ, ମୋର ସବୁ ଫାଟି ଫୁଟି ଯାଇଛି, କାଲିଠୁ ଏପର୍ଯ୍ୟନ୍ତ ମୁଁ ଖାଇନି, ବୁଝିପାରୁଛନ୍ତି? ଏ ଛାତି ବି ପେନ୍ କରୁଛି, ଏସବୁ ଏ ଖୁଆ ହେଇସବୁ ହେଇ ମୋର ସବୁ ଫାଟି ଯାଇଛି। ଏପଟ ଦେଖନ୍ତୁ, ଏଇ ଦେଖନ୍ତୁ, ପିଠିରେ ବି ମୋର ଆଘାତ ହେଇଛି ବହୁତ। ମୋତେ ଲାଗୁ କିଛି ପୋଲିସ ଆପଣଙ୍କୁ ପଚରାପଚରି କରିଥିଲା କି ଆପଣଙ୍କ ଉପରେ କୌଣସି ରାଗ ଥିଲା କି ଆପଣଙ୍କ ଉପରେ କିଛି କେସ୍ ଥିଲା କି? ମୋର କୌଣସି କେସ୍ ନାହିଁ ସାର୍, ମୋର କେଉଁଠି କେସ୍ ନାହିଁ। ମୁଁ ତ ମୋ ଭୋର 5:00 ଆସି ଦୋକାନ ଖୋଲେ, ପୁଣି 10:00 ବେଳେ ବନ୍ଦ କରିଯାଏ, ସେଇଟା ହେଉଛି ମୋର ବ୍ୟବସାୟ। ଠିକ୍ ସମୟରେ ଲୋକ ଯେତେବେଳେ ଅସୁବିଧାରେ ପଡ଼ନ୍ତି ସେତେବେଳେ ଲୋକେ ପୋଲିସ ପାଖକୁ ଯାଇଥାନ୍ତି ସହାୟତା ପାଇଁ, କିନ୍ତୁ ଆପଣ କିଛି ନଥାଇ ଦୋଷ ନାହିଁ ଆପଣଙ୍କୁ ପୋଲିସ ଅତ୍ୟାଚାର କରୁଛନ୍ତି, ଆପଣଙ୍କର ସ୍ୱାମୀଙ୍କ କଥା ଜାଣିଲେ କ'ଣ କଲେ? ତାପରେ କ'ଣ କରିମୁ ଆଉ, ଏଠିକି ଆସିକି FIR ଦେନୁ, ଆଉ FIR ରଖିଲେ ନା ହାଟ ଇଏ ରାଜନଗର ପୋଲିସ, ହଁ FIR ରଖିଲେ ନା ଫେରେଇ ଦେଲେ ସେ ଆମେ ଆସିନୁ, ମୋ ସ୍ୱାମୀ ତ ମେଡ଼ିକାଲ ଆସିଥିଲା, ଆମେ ମେଡ଼ିକାଲ ଆସିକି ଚେକଅପ୍ କରିକି ଦେଖାଦେଖି କରିକି ମେଡ଼ିସିନ ଫେଡ଼ିସିନ ନେଇକି ଗନୁ, ସେଠି ତ ସାରେ ନାହାନ୍ତି, ଏଠି ଥାନାରେ ନାହାନ୍ତି, ସେଠୁ 9:00 ଆସିନି, ଆସିକି ପୁଣି ମେଡ଼ିକାଲରେ ଆସିକି ରହିଛୁ। ଆଉ ପୋଲିସ ଯଦି ଆମକୁ ସୁରକ୍ଷିତ ଦେବା ଜାଗାରେ ଯଦି ଆମ ଉପରେ ଅତ୍ୟାଚାର କରିବେ, ଆମେ କ'ଣ କରିମୁ, କାହାକୁ ଦେଇ ଯିମୁ? ଆଉ ଆମେ ଚାହୁଁଛୁ ମନ ସରକାର ଆମକୁ ନ୍ୟାୟ ଦେଉ। ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଯେ ଆପଣ କହୁଛନ୍ତି ଆପଣ ଯେତେବେଳେ ଦୋକାନ କରିଥିଲେ ଆପଣ ବେପାର କରି ପରିବାର ପ୍ରତିପୋଷଣ କରନ୍ତି, ହଠାତ୍ ପୋଲିସ ଆସିଲେ ଆପଣଙ୍କୁ ପଚରା ଉଚରା କଲେ, ଯେକୌଣସି ବ୍ୟକ୍ତିଙ୍କ କଥା ପଚାରିଲେ ଆପଣ ମଧ୍ୟ ତାଙ୍କୁ ଚିହ୍ନି ନାହାନ୍ତି ବୋଲି ମନା କରୁନଥିଲେ, ଆପଣ କହିଥିଲେ ମଧ୍ୟ ସେ ତାକୁ ଚିହ୍ନିଛନ୍ତି, ସେ ଆଗରେ ତାଙ୍କ ଘର, ହଠାତ୍ ଗଲେ ଆଗରେ, ମୁଁ କହିଲି ଆଗରେ ତାଙ୍କ ଘର, କିନ୍ତୁ କେତେ ଦୂର ତ ମୁଁ କହିନି। ସେମାନେ ଗଲେ ପାସ୍ କରିକି ଯାଇକି କିଛି ବାଟରୁ ବୁଲେଇ ଆସିକିରି, କିନ୍ତୁ ଘରକୁ ନ ଯାଇ ମୋତେ ଆସି ଡାଇରେକ୍ଟ ଟାଣିକି ବାଡ଼େଇଲେ। ଆଉ ଗୋଟେ ପିଲା ସେଠି ବିରୋଧ କଲାରୁ ଯେ ସାର୍ ଆପଣ ତାକୁ ଏଇଆ ପଚାରିଲେ, ସେ ଏଇଆ କହିଲା, ତାକୁ ବି ବାଡ଼େଇଛନ୍ତି, ତା ନାକ ବି ଫାଟିଯାଇଛି। ପୋଲିସ ବାବୁଙ୍କ ନାଁ କ'ଣ? ସିଂ ବାବୁ। ଆପଣ ଯେତେବେଳେ FIR ଦେବାକୁ ଗଲେ ରାଜନଗର ଥାନାକୁ, ସେଠି ସିଂ ବାବୁ ଥିଲେ? ମୁଁ ତ ମେଡ଼ିକାଲ ପଳେଇ ଆସିଲି, ମୋ ମାଆଙ୍କ ହାତରେ ମୁଁ FIR ଦେଇଥିଲି, ମୋ ମାଆଙ୍କର FIR ସେ ରଖିଲେନି, ମାଆ ଘରୁ ପଳେଇଛନ୍ତି। ଦୁଇଜଣଙ୍କ ପ୍ରତିକ୍ରିୟା ଶୁଣିଥିଲେ, କେଉଁଭଳି ଭାବେ ପୋଲିସର ଅମାନୁଷିକ ଅତ୍ୟାଚାର ଶିକାର ହୋଇଛନ୍ତି, ଆଉ ଯେତେବେଳେ FIR କରିବା ପାଇଁ ରାଜନଗର ଥାନାକୁ ଗଲେ ଯେଉଁ ବାବୁ ବାଡ଼େଇଥିଲେ, ସିଂ ବାବୁ ବାଡ଼ିଥିଲେ, ସେ ମଧ୍ୟ ରାଜନଗର ଥାନାରେ ବସିଛନ୍ତି। ଅଭାବନୀୟ ଘଟଣା ଘଟିଲା ଯେ ସେ ମଧ୍ୟ FIR ରଖିଥିଲେ, ନିଜ FIR ନିଜେ ରଖିଥିଲେ, ଫେରାଇ ଦେଇଥିଲେ, ଯାହାଫଳରେ କି ତାଙ୍କ ମାଆ ମଧ୍ୟ ସେଠି ଏବେ ପୋଲିସ ଥାନାରେ ମଧ୍ୟ ବସି ରହିଛନ୍ତି। ଅନ୍ୟପକ୍ଷରେ ଦୁଇଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ SPଙ୍କ ପାଖକୁ ଯାଇଥିଲେ, SPଙ୍କ ନଥିବାରୁ, ଅନୁପସ୍ଥିତ ଥିବାରୁ SPଙ୍କ ପାଖକୁ ମଧ୍ୟ ଭେଟି ପାରିନଥିଲେ, ଏବଂ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ଗୋଟେ ପ୍ରକାର ରାଜ୍ୟରେ ପୋଲିସର ଅମାନୁଷିକ ଅତ୍ୟାଚାରକୁ ନେଇକିନା ଘଟଚମଟ ସୃଷ୍ଟି ହୋଇଥିଲା, ଏବଂ ରାଜନୈତିକ ମହଲରେ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ସୃଷ୍ଟି ହେଉଥିଲା ବେଳେ, ଅନ୍ୟପକ୍ଷରେ ପୋଲିସର ବାରମ୍ବାର ଏଭଳି କିଛି ଅକଥନୀୟ ଅତ୍ୟାଚାର ଏବଂ ପୋଲିସର ପ୍ରଶାସନ ଏଭଳି କିଛି ବାରମ୍ବାର ଅତ୍ୟାଚାର ଏବେ ପୋଲିସର ପ୍ରଶାସନ ଉପରେ ଆଙ୍ଗୁଠି ଉଠେଇଛି। ଇଏ ହେଇଥିଲା ସମସ୍ତ ପ୍ରକାର ଘଟଣାବଳୀ ଆମେ ଆପଣଙ୍କୁ ମଧ୍ୟ ଆପଣଙ୍କୁ ଜଣାଉଥିଲୁ। ତେବେ ଇଏ ଗୋଟେ କଥା କହି ରଖିବା ଯେ ପୂର୍ବରୁ ଯେଉଁ ନବୀନ ସରକାର ଥିଲା ସେ ସମୟରେ ଯେଉଁ 5G ଗୋଟେ ନାରା ଦିଆହେଉଥିଲା, ଏବଂ 5G ଖୋଳବା ଭିତରେ ସମସ୍ତ ଅଫିସରମାନେ ଥିଲେ, ଏବଂ ସେ 5G ଦ୍ୱାରା ସମସ୍ତ ପ୍ରକାର ଲୁଟ୍ ଆରମ୍ଭ କରୁଥିଲେ ଏବଂ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ସେ 5G ଲୋଭ ଏପର୍ଯ୍ୟନ୍ତ ଯାଇନି, ଏବଂ 5G ଢାଞ୍ଚା ଏପର୍ଯ୍ୟନ୍ତ ଯେଉଁଥିପାଇଁ କି ଲୋକମାନେ ଏବେ ବି ପୋଲିସର ଅତ୍ୟାଚାର ଶିକାର ହେଉଛନ୍ତି। ଆଗାମୀ ଦିନରେ ମୋହନ ସରକାରଙ୍କୁ ଦାବି କରିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ଯେ ପୋଲିସ ଉପରେ କଡ଼ା ଆଭିମୁଖ୍ୟ ରଖିବେ, ଏବଂ କଡ଼ା ନିର୍ଦ୍ଦେଶ ଦେଲେ ପୋଲିସ ମଧ୍ୟ ଲୋକଙ୍କ ସେବାରେ ଆସିପାରିବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।